ମାତ୍ର ଏଇ ନେଇ ନେଇ କିଛି ସମୟ ପୂର୍ବରୁ ଇଲେକ୍ସନଟା ସରିଯାଇଛି ମାତ୍ର ଇଲେକ୍ସନ ସିନା ସରିଯାଇଛି ଭୋଟ ତକ ସବୁ ଭୋଟ ବାକୁସ ରେବା କିନ୍ତୁ ଏ ଭୋଟ ପୂର୍ବରୁ ଯେତେ ଯାକ ପ୍ରହସନ ମାତ୍ର ହବାର କ'ଣ ଆଉ କହିବି ଆରେ ଯୋଉଠୁ ଆରମ୍ଭ ସେଇଠି ପୁଣି ଥରେ ଆରମ୍ଭ ହେଇପଡ଼ୁଛି ବୋଲେ ସରିବାର ନାଁ ଧରୁନି ଇନ୍ଦିଆ ଇନ୍ଦିଆ ସବୁ ଘଟଣା ହେଇଛି ଆଉ କ'ଣ କହିବି ଡାଇରେକ୍ଟ ଆପଣ ଦେଖନ୍ତୁ ଛାମୁ ମାତ୍ର କହିଦେଲେ କି ଜିଲ୍ଲା ହେଲା ଜିଲ୍ଲା ହେଲା ଆଉ ହେଲା ଆରେ ଭାଇ ଇଏ ପୂର୍ବରୁ ଯେତିକି ପ୍ରହସନ ହେଇଛି ଆଉ ପ୍ରମିଳା ମ୍ୟାଡମ୍ ଯୋଉ ମନ୍ତବ୍ୟ ଦେଇ ଦେଇଥିଲେ ତା ପାଇଁ ଯୋଉ ପାଲା ହେଲା ତା ଉପରେ ଏଇ ଯୋଉ ଇଲେକ୍ସନର ପବନ ସେଥିରେ ଯଦି ଛାମୁ ନ କହିଥାନ୍ତେ ଆଉ କ'ଣ ବାଟ ଥିଲା ମୁଁ ଜାଣିନି ଏ ଭୋଟ ବାକ୍ସ ଗଣା ହେଲେ ମାତ୍ର କ'ଣ ହବ କିଏ ଜିତିବ କିଏ ହାରିବ କିନ୍ତୁ ଠିକ ଟାଇମ୍ରେ ଗୋଟି ଖେଳି ଖେଳି ପରେ ଆଜିକି ଏତେ ବର୍ଷ ହେଲାଣି ଗାଦି ଛାଡ଼ୁନାହାନ୍ତି ତାଙ୍କେ କ'ଣ ଜାଣିନାହାନ୍ତି କେଉଁଠି କେଉଁ ଗୋଟି ଚଲେଇଲେ କେତେ ବାଟ କିଏ ଯିବ କିଏ ରହିବ କିନ୍ତୁ ଲୋକମାନେ କ'ଣ କହୁଛନ୍ତି ଶୁଣନ୍ତୁ ବିଜେଡି ସଭାପତି ହିସାବରେ ବରଂ ଆଉ ଥରେ ଦୋହରାନ୍ତୁ ଲୋକଙ୍କର ଆଶା ଭରସା ବଢ଼ିବ ଏବଂ ଏ ନିର୍ବାଚନ ସରିଲା ପରେ ସେ ଦାସ କମିଶନକୁ ହିଁ ଆଉ ଥରେ ମାନେ ରିଭୋକ୍ କରିକିରି ତା ଉପରେ ସେ ଯଦି ମତାମତ ଆଣିକରି ବି ଜିଲ୍ଲା ଗଠନ କଲେ ଅନ୍ୟ କାହା ସହିତ ଆମେ ତୁଳନା ନହୁଁ ଏବଂ ଏକମାତ୍ର ଜିଲ୍ଲା ଯଦି ହବାର କଥା ଉଠିବ ବୋଲେ ବି ପଦମପୁର ହେଇପାରିବ ମାତ୍ର ଆମ ସାର ମାନେ କ'ଣ କହୁଛନ୍ତି ଶୁଣନ୍ତୁ ଡେଲିଗେସନ୍ ଜଏଣ୍ଟ କମିଟି ଗଲା ପଦମପୁରରୁ ତାଙ୍କୁ କୁହାଗଲା ଯେ December 23 ସୁଦ୍ଧା ଜିଲ୍ଲା ହବ ଆଜି ମାନ୍ୟବର ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକ ଉତ୍ତର ଦେଲେ ଯେ ଜିଲ୍ଲା ଗଠନର କୌଣସି ପ୍ରସ୍ତାବ ନାହିଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ତାଙ୍କର ଏଇଟା ହେଉଛି ସୁଚିନ୍ତିତ ଗୋଟିଏ ମିଛ କହିବାର ମିଛ ପ୍ରତିଶ୍ରୁତି ଦେବାର ଗୋଟିଏ ପ୍ରଲୋଭନ ଏବଂ ଧାରା ସାର୍ ଆରେ ମୁଁ ପରା ସେଇଆ କହୁଥିଲି ଇଏ ଯୋଉ ଇଲେକ୍ସନ ଟାଇମ୍ରେ ସବୁ କରିଦେବେ ନଗି ନଗେ ତାରା ଘୋଷାଡ଼ି ଆଣିବେ ଆପଣ ଯୋଉଟା କହିଛନ୍ତି ଆକା ଠିକ ବୁଝିଲେ କିନ୍ତୁ ଆମ ଲୋକମାନେ ବୁଝିଲେ ହେଲା ଆହୁରି ଜଣେ ସାର କ'ଣ କହିଲେଣି ଶୁଣନ୍ତୁ ଜେଡି ଦଳ ସବୁବେଳେ ଲୋକଙ୍କୁ ଭକୁଆ ବନେଇ ଆସିଛି ଆପଣ ବିଜେପୁର ବାଇ ଇଲେକ୍ସନ କଥା କୁହନ୍ତୁ ଟିଟିଲାଗଡ଼ର ଜିଲ୍ଲା କଥା କୁହନ୍ତୁ ସବୁ ଜାଗାରେ ମିଛ କହି ଆସିଛି ସେମାନେ ଦେ ଆର୍ ହାବିଚୁଏଟେଡ୍ ବୟୋଜ୍ୟେଷ୍ଠ ଏତେ ବୟୋଜ୍ୟେଷ୍ଠ ମୁଖ୍ୟମନ୍ତ୍ରୀ ଯେତେବେଳେ ମିଛ କହିଦେଉଛନ୍ତି ଗୋଟେ ଗୋଟେ କଥା କହୁଛନ୍ତି ରଖିପାରୁନାହାନ୍ତି ଯେମିତି ବରଗଡ଼ ସୁଗର ମିଲ୍କୁ 11 କୋଟି ଟଙ୍କା ଦେବି ବୋଲି କହିଲେ ଦେଲେନି 100 ଟଙ୍କା ବୋନସ୍ ଦେବୁ ବୋଲି ଚାଷୀଙ୍କୁ କହିଲେ ସିଏ ବି ଦେଲେନି ଏ ସେମିତି ପଦ୍ମପୁରକୁ ସେମାନେ କହୁଛନ୍ତି କି ଆମେ କରିବୁ ଏଇଟା ପୁରାପୁରି ନିହାତି ମିଛ କଥା ଆଜି ବିଧାନସଭାରେ ପ୍ରମିଳା ମଲ୍ଲିକ ମନ୍ତ୍ରୀ ନିଜେ ଲେଖିକି ଦେଇଛନ୍ତି ଯେ ଏମିତିଆ କୌଣସି ପ୍ରସ୍ତାବ ନାହିଁ ଆଜ୍ଞା ଆପଣ ଯୋଉଟା କହିଲେ ଆପଣ ଜାଣିଛନ୍ତି ବୋଲି କହିଲେ ମୁଁ ବି ଜାଣିଛି ଲୋକମାନେ ବି ଜାଣିଛନ୍ତି ହେଲେ ଲୋକମାନଙ୍କୁ କେତେ ଭକୁଆ ବନା ହେଇଛି ଟିକେ ବିଧାନସଭା ଭିତରକୁ କହିଲେ ଜଣା ପଡ଼ିବ ନା ଆଉ ଚାଲୁନାହାନ୍ତି ଆଜ୍ଞା ରାଜକିଶୋର ସାର ଯୋଉ କ୍ୱେଶ୍ଚିନ୍ କରିଥିଲେ ତାର ଉତ୍ତର ବାବଦରେ ପ୍ରମିଳା ମ୍ୟାଡମ୍ କ'ଣ ଲେଖିଛନ୍ତି ଟିକେ ଦେଖନ୍ତୁ ମାତ୍ର ମ୍ୟାଡମ୍ଙ୍କ ଉତ୍ତର ହେଉଛି ବର୍ତ୍ତମାନ ରାଜ୍ୟରେ କୌଣସି ନୂତନ ଜିଲ୍ଲା ଘୋଷଣା କରିବାରେ ପ୍ରସ୍ତାବ ନାହିଁ କହିଲେ ଯଦି ତମର ପ୍ରସ୍ତାବ ନାହିଁ ମୁଁ ଗୋଟେ କଥା ପଚାରୁଛି ବିଧାନସଭାରେ ପ୍ରସ୍ତାବ ନାହିଁ କିନ୍ତୁ ପଦମପୁରରେ ସେଇଠି କହିଦେଇଛନ୍ତି ଯେ ଆପଣଙ୍କର ଏଇଟା ଜିଲ୍ଲା ଘୋଷଣା ହେଇଯିବ ଆରୁ କ'ଣ ପାଇଁ କହିଛନ୍ତି ମୋତେ କ'ଣ ଆଉ କହିବାକୁ ପଡ଼ିବ ଆଜ୍ଞା ଘଟଣା ହେଉଛି ଏଇ ଯୋଉ ଚିଠିଟି ହେଇଛି December 1 ଟିକେ ଦେଖିଦିଅନ୍ତୁ ଆଜ୍ଞା ଚାନ୍ଦିନୀ ଯେତିକି ଜାଣିବାର ପଦମପୁରରେ ଘୋଷଣା ମାତ୍ର ହେଇଛି 1 ତାରିଖର ପୂର୍ବରୁ କି ତମର ଜିଲ୍ଲା ଘୋଷଣା ହବ ଏଠି ବିଧାନସଭାରେ ପ୍ରମିଳା ମ୍ୟାଡମ୍ କହୁଛନ୍ତି ସେମିତି କିଛି ପ୍ରସ୍ତାବ ନାହିଁ ଆଜ୍ଞା ପଦମପୁରରେ ଏବେ ଯିଏ ଓଡ଼ିଶାର ମଙ୍ଗ ଧରିଛନ୍ତି ମାନେ ଆମ ଧର୍ମେନ୍ଦ୍ର ସାର ତାଙ୍କେ କ'ଣ କଲେ ଡାଇରେକ୍ଟ କ୍ୱେଶ୍ଚିନ୍ କରିଦେଲେ ମାନେ ମିଟିଂରେ ଧର୍ମେନ୍ଦ୍ର ସାର ଆମ CM ସାର୍ଙ୍କୁ ଡାଇରେକ୍ଟ କହିଦେଲେ ଯଦି ଆପଣଙ୍କର ଜିଲ୍ଲା ଘୋଷଣା କରିବାର ଅଛି ତାହେଲେ କରିଦିଅନ୍ତୁ ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ କାଲି ଆମେ ଖବରକାଗଜରେ ପଢ଼ିଥିଲୁ ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି ସଭାପତି ଭାବେ ନୁହେଁ
କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇଛି, ମଞ୍ଜୁରୀ ଦିଅନ୍ତୁ କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବତକୁ ପଦ୍ମପୁରକୁ ପାଇକ ମାଲ। ଆଉ ସିଏମ୍ ସାର୍ କ'ଣ ଆଉ ଧୀର ପଡ଼ି ରହିପାରିବେ, ଏତେ ଲୋକ ପୁଣି ଇଲେକ୍ସନ ମୁଣ୍ଡ ଉପରେ, ଆଉ ଇଲେକ୍ସନ କେ ଲିଏ କୁଛ ବି କରେଗା ସାର୍, ଶୁଣୁନାହାନ୍ତି। ପଦ୍ମପୁର ଜିଲ୍ଲା ଆପଣ ମାନଙ୍କର ଦାବି ଥିଲା 2023 ଆପଣ ମାନଙ୍କ ସ୍ୱପ୍ନ ସାକାର ହେବ। ଯାହା ହଉ ବୋଇଲେ ଇଲେକ୍ସନ ପାଇଁ ହଉ ଯୋଉଥି ପାଇଁ ହଉ ଯାହା ପାଇଁ ହେଇଥାଉ ଯିଏ କରେଇଥାନ୍ତୁ ଯିଏ କରିଥାନ୍ତୁ, ଫାଇନାଲି ଜିଲ୍ଲା ଘୋଷଣା ହେଇଗଲା। ପଦ୍ମପୁର ଜିଲ୍ଲା ଆପଣ ମାନଙ୍କର ଦାବି ଥିଲା 2023 ଆପଣ ମାନଙ୍କ ସ୍ୱପ୍ନ ସାକାର ହେବ। ବଟ ଯୋଉ ମାନେ ଚାନ୍ଦିନୀ ଭଳିଆ କିଛି କଥା ଜାଣିଛନ୍ତି ତାଙ୍କେ ବି କ୍ୱେଶ୍ଚିନ୍ କରୁଛନ୍ତି, ଏଇପା ଭାଇନା କ୍ୱେଶ୍ଚିନ୍ କଲେଣି। ମାନ୍ୟବର ବିଧାୟକ ରାଜକିଶୋର ଦାସ ଯେନ୍ ପ୍ରଶ୍ନ ପଚାରିଥିଲେ, ଆଉ ଯେନ୍ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଯେନ୍ ଉତ୍ତର ଦେଇଛନ୍, ସେ ମନ୍ତ୍ରୀଟା ନିଜେ ତାଙ୍କର ସରକାରର ପୋଲ୍ ଖୋଲିଦେଲେ, ତ ନିଜେ ସ୍ୱୀକାର କରିଦେଲେ ଯେ କେନ୍ସି ଜିଲ୍ଲାର ନୂଆ ଗଠନ କରବାର କିଛି ପ୍ରସ୍ତାବ ନେନ ସରକାରରେ ବୋଲିକରି। ଏଥିରୁ ଜଣାପଡ଼ୁଛି ଇମାନେ କେତେ ପ୍ରତିଶ୍ରୁତି ଦେସନ୍, ଆଉ ସେ ପ୍ରତିଶ୍ରୁତି ନାଁରେ କେତେ ପ୍ରତାରଣା କରସନ୍ ଯେ ଅଞ୍ଚଳବାସୀମାନଙ୍କୁ, ଏଇଟା ତାର ପ୍ରମାଣ। ଆଉ ପ୍ରମାଣ କ'ଣ ହବ, ହଁ ମୁଖିଆ ପରା କହିଦେଲେ, ଘୋଷଣା ତ କରିଦେଲେ, ଆଉ ପ୍ରମାଣ କ'ଣ, ସାକ୍ଷୀ କ'ଣ। ଫାଇନାଲି ଯୋ ହୋତା ହେ ଭଲେ କେ ଲିଏ ହୋତା ହେ, ଏଇଟା ତ ମୁଁ ଭାରି ଖୁସି, କିନ୍ତୁ ଖାଲି ଅପେକ୍ଷା ଏ ବାକୁସ ଭିତରେ ଜିତୁଛି କିଏ। ସାର୍ ତ ଆମର ଜିଲ୍ଲା ଘୋଷଣା କରିଦେଲେ, କିନ୍ତୁ ତାପରେ ବି ବହୁତ ଗୁଡ଼େ କାର୍ଯ୍ୟ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।